ତୁ ମମତା ବତୁରା ମଳୟ ମୁଁ ଥକି ଯାଇଥିବା ସମୟ ତୁ ଅଭାଗାର ଭବ୍ୟ ଆଳୟ ମୁଁ ଅବ୍ୟ ବହୁତ ଅଭୟ ତୁ ଦାରୁ ବୋଲି ମା ତାରିଣୀ ମୁଁ ମନ ଗଢ଼ା ମିଛ କାହାଣୀ ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି ମାଲୋ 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 ମୋ ଶେଷ ସେଜ ହେଉ ତୋ ପଣତ କାନି ମାଲୋ ମାଲୋ ମୋ ଶେଷ ସେଜ ହେଉ ତୋ ପଣତ କାନି ତୁ ମମତା ବତୁରା ମଳୟ ମୁଁ ଥକି ଯାଇଥିବା ସମୟ ତୁ ଅଭାଗାର ଭବ୍ୟ ଆଳୟ ମୁଁ ଅବ୍ୟ ବହୁତ ଅଭୟ ତୁ ଦାରୁ ବୋଲି ମା ତାରିଣୀ ମୁଁ ମନ ଗଢ଼ା ମିଛ କାହାଣୀ ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି ମାଲୋ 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 ମୋ ଶେଷ ସେଜ ହେଉ ତୋ ପଣତ କାନି ମାଲୋ ମାଲୋ ମୋ ଶେଷ ସେଜ ହେଉ ତୋ ପଣତ କାନି ମାଲୋ ମାଲୋ ମୋ ଶେଷ ସେଜ ହେଉ ତୋ ପଣତ କାନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିରେ ମୁଁ ବେଶୀ କିଛି ଦେଖା ହେଉନି। ମୋର ପାଚିଲା ଅମୃତଭଣ୍ଡା ଗୋଟେ ଘରକୁ ଆସିଥିଲା। ଏଇଟା ସମସ୍ତଙ୍କର ଆମ ଘରେ ପ୍ରିୟ ନହେଲେ ବି ବାବୁନା ଆଉ ତା ବାପା ଖାଆନ୍ତି। ତ ଚାଲନ୍ତୁ ଦେଖନ୍ତୁ, ତା ବାପାର ବହୁତ ପ୍ରିୟ, ମାନେ ମୋ ମିଷ୍ଟରଙ୍କର ବହୁତ ପ୍ରିୟ ଅମୃତଭଣ୍ଡା। ତ ଚାଲନ୍ତୁ ଆଉ ଏହି ସୁନ୍ଦର ଗୀତ ସହିତ ଆପଣମାନଙ୍କୁ ମୁଁ ଗୀତଟି ଶୁଣେଇଲି, ମାଆଙ୍କ ଗୀତଟି, ତାରିଣୀ ମାଆଙ୍କ ଗୀତଟି। ଆଉ ତାପରେ ଅମୃତଭଣ୍ଡା କାଟିକି ତାକୁ ଆଜି ଦେଇଦେବି। ସକାଳର ଖାଇବା କିଛି ନାହିଁ ଆଜି। ସକାଳର ଫଳ ଆଉ ଚଣା ସିଝେଇଥିଲି, ଆମର କଉଣିଆ ଚଣା ସିଝେଇଥିଲି, ଆମର ଯେଉଁ ସୋଲା ଚଣା, ତାର ଝାଲ ଟିକେ କରିଦେଲି। ତାକୁ ଆଗ ଖାଇଦେଲେ, କାରଣ ଖାଲି ପେଟରେ କେବେ ବି ଫଳ ଖାଆନ୍ତିନି ପ୍ରଥମେ। ତେଣୁକରି ଆଗ ଟିକେ ଖାଇଦେଲେ ଚଣା ଆମର ଝାଲଟାକୁ। ତାପରେ ଅମୃତଭଣ୍ଡାକୁ ମୁଁ କାଟିକି, ପାଚିଲା ଅମୃତଭଣ୍ଡା ଯେତେବେଳେ ବି ମାର୍କେଟ ଯାଆନ୍ତି ଆଙ୍କର ଗୋଟେ ଆଦତ, ମାନେ ଯଦି ପାଚିଲା ଅମୃତଭଣ୍ଡା ଦେଖିଲା ମାନେ ସେ ପାଚିଲା ଅମୃତଭଣ୍ଡା ଆଣିବେ, କାରଣ ଆଙ୍କର ବହୁତ ପ୍ରିୟ ପାଚିଲା ଅମୃତଭଣ୍ଡା। କିନ୍ତୁ ମୁଁ ଖାଏନି। ମୁଁ କଞ୍ଚା ଅମୃତଭଣ୍ଡା ବରଂ ଡାଲମା କି ସନ୍ତୁଳା କରିକି ଖାଇବି, କିନ୍ତୁ ପାଚିଲା ଅମୃତଭଣ୍ଡା ମୋତେ ଭଲ ଲାଗେନି। ତାପରେ এই ଗୀତଟି ଶୁଣିଲେ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ ନିହାତି ଭାବରେ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଗୀତଟି ଦେଖିଲେ, ଶୁଣିଲେ, ଆଉ ଗୀତଟି ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋ ଗୀତଟି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ପୁଣି ଆଉ ଗୋଟେ ଗୀତ ମୁଁ ଗାଇ ଦେଉଛି ଆପଣମାନଙ୍କ ପାଇଁ। ମାଗୋ ମାଗୋ ମା ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଇ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ସଂସାରରେ ସବୁ ପରା ଅଟେ ତୋର ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୋର ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା।